ପର୍ଯ୍ୟଟନ ମନ୍ତ୍ରୀଙ୍କ ଜିଲ୍ଲାରେ ବାଟ ହୁଡୁଛି ପର୍ଯ୍ୟଟନ, ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ହୋଇପାରୁନି ବିକାଶ। ସିନ୍ଧୁଆ ଜଳପ୍ରପାତକୁ ମିଳିପାରୁନି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା। ସ୍ୱର ନିର୍ବାଚନ ମଣ୍ଡଳୀ ଏବଂ ନୀଳଗିରି ନିର୍ବାଚନ ମଣ୍ଡଳୀ ମଧ୍ୟଭାଗରେ ଅବସ୍ଥିତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସିନ୍ଧୁଆ ଜଳପ୍ରପାତ, ଯେଉଁ ଜଳପ୍ରପାତକୁ ପର୍ଯ୍ୟଟକମାନେ ପର୍ଯ୍ୟଟନ ଋତୁରେ ହଜାର ହଜାର ସଂଖ୍ୟକ ଆସନ୍ତି ଏବଂ ବଣଭୋଜିର ମଜା ମଧ୍ୟ ନିଅନ୍ତି। କିନ୍ତୁ ପର୍ଯ୍ୟଟନ ମନ୍ତ୍ରୀଙ୍କ ଜିଲ୍ଲାରେ ଅବହେଳିତ ପର୍ଯ୍ୟଟନସ୍ଥଳୀ, କେବେ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବ ଏବଂ ପର୍ଯ୍ୟଟନସ୍ଥଳୀର ପୁନରୁଦ୍ଧାର ହେବ ତାକୁ ନେଇ ଆଶା ଆଶଙ୍କାରେ ପର୍ଯ୍ୟଟକ। ଦେଖିବା ଅର୍ଗସର ଏହି ସ୍ୱତନ୍ତ୍ର ରିପୋର୍ଟରେ। ପ୍ରକୃତିରେ ଭରପୁର ମନଲୋଭା ସିନ୍ଧୁଆ ଜଳପ୍ରପାତ, ପର୍ଯ୍ୟଟନ ଋତୁ ଆସିଲେ ଏହି ସ୍ଥାନକୁ ଆସିଥାନ୍ତି ହଜାର ହଜାର ପର୍ଯ୍ୟଟକ। ବଣଭୋଜି ସାଙ୍ଗକୁ ପାହାଡ଼ ପର୍ବତ ଭରା ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇଥାନ୍ତି। ତିନିପଟୁ ଜଙ୍ଗଲ ମଝିରେ ରହିଛି ଜଳ, ତା ସାଙ୍ଗକୁ ଜଳର ମଧ୍ୟଭାଗରେ ରହିଛି ଦ୍ୱୀପ ସଦୃଶ। ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ଏବଂ ଓପଦା ବ୍ଲକ ମଧ୍ୟଭାଗରେ ଅବସ୍ଥିତ ଏହି ସୌନ୍ଦର୍ଯ୍ୟ ଭରା ସ୍ଥାନ ସିନ୍ଧୁଆ। ଶୀତଦିନ ଆସିଲେ ଏହି ସ୍ଥାନକୁ ବିଭିନ୍ନ ପ୍ରକାର ବିଦେଶୀ ପକ୍ଷୀ ଆସିଥାନ୍ତି, ଯାହା ବନ ବିଭାଗ ତରଫରୁ ପକ୍ଷୀ ଗଣନା କରାଯାଇଥାଏ। କିନ୍ତୁ ବାରମ୍ବାର ଅଞ୍ଚଳବାସୀଙ୍କ ଦାବି ପରେ ମଧ୍ୟ ପର୍ଯ୍ୟଟନ କ୍ଷେତ୍ର ପ୍ରତି କୌଣସି ଦୃଷ୍ଟି ଦେଉନାହିଁ ପର୍ଯ୍ୟଟନ ବିଭାଗ। ଏଇଟା ସିଙ୍ଗାକୁଣ୍ଟା ପଞ୍ଚାୟତର ସିନ୍ଧୁଆ ଡ୍ୟାମ୍ ଯାଉଛି। ଏଇଟା ଏ ଜାଗାଟା ପ୍ରାକୃତିକ ମନୋରମା ସୌନ୍ଦର୍ଯ୍ୟ ବହୁତ ଭରିପୁର ରହିଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏ ଜାଗାଟା ପର୍ଯ୍ଯଟନସ୍ଥଳୀରେ ପରିଚିତ। ଏଟାକୁ ଏଇ ଯେଉଁ ପର୍ଯ୍ଯଟନସ୍ଥଳୀଟା ବାଲେଶ୍ୱର ଜିଲ୍ଲାରେ ସୀମିତ ହୋଇଯାଇଛି, କେବଳ ବାଲେଶ୍ୱର ଜିଲ୍ଲାରେ ଏଇଟା ସୀମିତ ହୋଇଯାଇଛି। ଏଇଟାକୁ ପର୍ଯ୍ଯଟନସ୍ଥଳୀ ରୂପେ ଗୋଟେ ବର୍ଷ ହେଲାଣି ତାକୁ ପରିଚିତ କରାଯାଇଛି, କିନ୍ତୁ ଏହାର ପର୍ଯ୍ଯଟକମାନଙ୍କୁ ଏଇ ପର୍ଯ୍ୟଟନସ୍ଥଳୀକି ଆସିବା ପାଇଁ ବହୁତ ଅସୁବିଧା ହେଉଛି। କମ୍ୟୁନିକେସନ୍ ବି ବହୁତ ଡେଭଲପ୍ ହେଇନାହିଁ, ପାଣିର ବହୁତ ଅସୁବିଧା ବି ଦେଖାଯାଉଛି। ଏଇ ଜାଗାଟାରେ ଯଦି ଡେଭଲପମେଣ୍ଟ କରାଯାଏ ଆହୁରି ଭଲ ଲାଗନ୍ତା। ଏ ସିନ୍ଧୁଆ ଡ୍ୟାମ୍ ଭିତରେ ବି ବୋଟିଂ ବ୍ୟବସ୍ଥା କଲେ ବି ବହୁତ ଭଲ ଲାଗନ୍ତା। ଆମେ ଆମର ବନ୍ଧୁମାନଙ୍କ ସହିତ ଆସିଛୁ, ଏଠି ଭରପୁର ମଜା ନେଇସାରିଲୁଣି, ଏବେ ଭଲ ଲାଗେ ଏଇ ଜାଗା। ମୋ ସାଙ୍ଗସାଥୀ ନା ଯେଉଁ କହିଲି ଚାଲ ଟିକେ ରିଲ୍ କରତେ ଯିବା ଆଉ ଏଠିକି ସିନ୍ଧୁଆ ଡ୍ୟାମ୍, ଆଉ ଶୁଣିଛି ବି ଆଗରୁ ତ ପଳାଇଲୁ ଟିକେ ସାଙ୍ଗସାଥୀ ସହିତ ମାନେ ଏମିତି ଭିଡ଼ିଓ ଗୋଟେ ବନେଇବା ପାଇଁ। ଆଉ ସୁବିଧା ତ ଏତେ ଭଲ ନାହିଁ, ଖାଲି ତ ଏଠି କିଛି ନାହିଁ, ଖାଲି ପାଣି ଟିକେ ଅଛି, ଜଷ୍ଟ ଏମିତି ବଣ ଜଙ୍ଗଲ ଅଛି, ଖାଲି ଏମିତି ଏନ୍ଜୟ କରି ଭିଡ଼ିଓ ଗୋଟେ କରି ପଳେଇଯାଏ। ଆଉ ନା ଏମିତି ପିଇବା ପାଣିର ସୁବିଧା ନାହିଁ, ଧର ଏଠି ତମକୁ ସୁସୁ ସୁ ଲାଗିଲା ତ ଏଠି ପିଇପାରିବା ମାନେ ପାଣି ନାହିଁ ଏତେ। ପର୍ଯ୍ୟଟନ ଋତୁ ଚାଲିଥିବାରୁ ଏହି ସ୍ଥାନକୁ ହଜାର ହଜାର ସଂଖ୍ୟକ ଲୋକ ବଣଭୋଜି କରିବାକୁ ଆସିଥାନ୍ତି, କିନ୍ତୁ ପିଇବା ପାଣିର ସମସ୍ୟା ହୋଇଥିବା ବେଳେ ରାସ୍ତା ଆଲୋକୀକରଣ, ପାନ୍ଥଶାଳାର ବ୍ୟବସ୍ଥା କରାଗଲେ ପର୍ଯ୍ୟଟନମାନେ ଅଧିକରୁ ଅଧିକ ଆକୃଷ୍ଟ ହୋଇ ଆସିପାରନ୍ତେ। ଖୋଦ୍ ବାଲେଶ୍ୱର ଜିଲ୍ଲାରୁ ଯାଇ ପର୍ଯ୍ୟଟନ ମନ୍ତ୍ରୀ ହୋଇଥିବା ଅଶ୍ୱିନୀ ପାତ୍ରଙ୍କୁ ବାରମ୍ବାର ଦାବି ଜଣାଇଥିଲେ ମଧ୍ୟ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ସିଙ୍ଗାଖୁଣ୍ଟା ସରପଞ୍ଚ। ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଲେ ପର୍ଯ୍ୟଟନସ୍ଥଳୀର ବିକାଶ ହେବା ସହିତ ଅଞ୍ଚଳର ବିକାଶ ବି ହୋଇପାରନ୍ତା। ଏଠି ରାସ୍ତାର ସୁବିଧା ନାହିଁ, ପିଇବା ପାଣିର ସୁବିଧା ନାହିଁ, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ଗାଡ଼ି ଘୋଡ଼ା ଧରିକି ମାନେ ବହୁତ ହୀନସ୍ଥା ହେଉଛନ୍ତି। ଏ ବିଷୟରେ ଆମର ଓଡ଼ିଶାର ଯେଉଁ ବାଲେଶ୍ୱର ଖୁଦ୍ ଆମ ବାଲେଶ୍ୱର ଜିଲ୍ଲାରେ ଯିଏ ଅଛନ୍ତି ପର୍ଯ୍ୟଟନ ବିଭାଗର ମନ୍ତ୍ରୀ କ୍ୟାବିନେଟ୍ ମିନିଷ୍ଟର ଅଶ୍ୱିନ କୁମାର ପାତ୍ର ମହୋଦୟ, ତାଙ୍କୁ ବି ଦୃଷ୍ଟି ଆକର୍ଷଣ କରାଗଲାଣି। ଖୁଦ୍ ନିଜ ଜିଲ୍ଲାର ଇଏ ପର୍ଯ୍ୟଟନସ୍ଥଳୀ ତାଙ୍କୁ ଦୃଷ୍ଟି ଆକର୍ଷଣ କଲା ପରେ ବି ମଧ୍ୟ ସେ ୟାକୁ ଥରେ ହେଲେ ପାଦ ପକାଉନାହାନ୍ତି କି ଦେଖୁନାହାନ୍ତି। ଏଠି ଦୟାକରିକି ଯଦି ଆମର ଓଡ଼ିଶାର ପାଣ୍ଡିଆନ ସାହେବ ଯଦି ଥରେ ମୁଖ୍ୟମନ୍ତ୍ରୀ ପଠାନ୍ତେ ଏ ଜାଗାକୁ ପାଦ ପକାନ୍ତେ, ଏଠି ପ୍ରାକୃତିକ ସମ୍ପଦ କ'ଣ ଭରିପୁର ରହିଛି, କାହିଁକି ଏଠି ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି, ସେ ନିଜେ ଉପଲବ୍ଧି କରନ୍ତେ। ଖୋଦ୍ ପର୍ଯ୍ୟଟନ ମନ୍ତ୍ରୀଙ୍କ ଜିଲ୍ଲାରେ ଅବହେଳିତ ହୋଇପଡ଼ିଛି ପର୍ଯ୍ୟଟନ କ୍ଷେତ୍ର। କେବେ ଏହି ପର୍ଯ୍ୟଟନ କ୍ଷେତ୍ରର ବିକାଶ ହେବ ଏବଂ ପର୍ଯ୍ୟଟନ କ୍ଷେତ୍ର ସହ ସୁର ଯୋଡ଼ି ହେବ ତାକୁ ହିଁ ଅପେକ୍ଷା। ସୁରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।